ରାଲିରେ ପ୍ରଥମେ ଷ୍ଟାର୍ଟ ହେବ, ଶୋଭାଯାତ୍ରାରେ ଆନନ୍ଦପୁର ଅଭିମୁଖେ ଯିବ। କେମିତି କ'ଣ ସ୍ଥିତି ଆପଣ ତ ପ୍ରଥମେ ଶୁଣିଲେ କାଲି, କେମିତି କ'ଣ ଲାଗୁଥିଲା? ଦୁଃଖରେ ମ୍ରିୟମାଣ ହେଇଯାଉଛି। ତେବେ ଆପଣ ମଧ୍ୟ ଶୋଭାଯାତ୍ରା? ହଁ ନିଶ୍ଚୟ ଯିବୁ, କାହିଁକିନା ଆମେ ଆସିଛୁ ଏଠି, ପହଞ୍ଚିଲା ପରେ ଆମେ ଏଠୁ ବାଇକ୍ ରାଲି କରିକି ନେବୁ ତାଙ୍କ ଘର କତିକି। ତାଙ୍କ ଘର କତିରୁ ଆମେ ଶୋଭାଯାତ୍ରା ଆରମ୍ଭ କରିବୁ। ଶୋଭାଯାତ୍ରା ଆରମ୍ଭ କରିକି ଆମେ ଆନନ୍ଦପୁର ପୁରା ଟାଉନ୍ ବୁଲିକି ତାପରେ ନଈକୂଳକୁ ଯିବୁ ଆଉ। ଇଏ ତ ସାଙ୍ଗ ନୁହେଁ, ଭାଇଟା ଭଳିଆ ଥିଲା, କ'ଣ କରିବୁ? କାଲି ଶୁଣିଲୁ ବହୁତ ଖରାପ ଲାଗିଲା, ଆଜି ଆସିକି ପହଞ୍ଚିବ, ନେଇକି ଯିବୁ ଘର ପାଖକୁ, ଆଉ କ'ଣ କହିପାରିବୁ? ସାଙ୍ଗଟା ଥିଲା, 2 ମାସ ଆଗରୁ ଜଷ୍ଟ ବାହା ହେଇଛି, ବିଶ୍ୱାସ ବି କରିବୁନି, କ'ଣ କହିପାରିବୁ?